ହଁ ଆମ ପାର୍ଟି ତ ବହୁତ ଭଲ ଥିଲା, ବହୁତ ବଢିଆ ହେଇଥିଲା ପାର୍ଟି। ହଁ ଯୋଉ ଖାଇବା ଗୁଡା ବେଷ୍ଟ ହେଇଥିଲା एकदम। ହଁ ହଁ ବୋହୁ ଏ ବୋହୁ ବୋହୁ ଓ ହଁ ଯାଉଛି। ଇଏ ମଣିଷଟା ବି ମତେ ରଖେଇ ଦେବନି। ରଖ ଫୋନ୍ ବନ୍ଦ କରୁଛୁ। ଆଜ୍ଞା ମା ଯାଉଛି। ଡାକୁଥିଲେ ମା ଟିକେ ମେଡିସିନ ଟା ଦେଇଦେଲୁ, ଜ୍ୱର ଜୋରେ ହେଇଛି, ଭଲ ଲାଗୁନି, ଟିକେ ମେଡିସିନ ଟା ଦେଇଦେ ଖାଇଦେବି। ହଉ ମା ଦଉଛି। ବୋହୁ କାଶ ଟିକେ ଦେଲୁ, କାଶକୁ ମୁଣ୍ଡ ବିନ୍ଧା ଜୋରେ ହଉଛି, ମୁଣ୍ଡଟା ପୁରା ଫାଟି ଯାଉଛି ରେ ବୋହୁ। କଣ ମୁଁ କିଛି କାମ ଦାମ କରିବିନି ନା କଣ? ନିଜ ମେଡିସିନ ପାଖରେ ଖାଇପାରୁନ? ସବୁବେଳେ ଖାଲି ବୋହୁ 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 ବସିଛି।